ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳାରେ ଚୁଲିର କଥା। ଯୋଉ ଚୁଲିରେ ଆଜ୍ଞା ସାତଟା ମୁହଁ। ଘରେ ଆମେ ଆଜ୍ଞା ରୋଷେଇ କଲେ ଯୋଉ ଚୁଲିର ମୁହଁ ଆଜ୍ଞା ଗୋଟିଏ ମୁହଁ, କିନ୍ତୁ ମୋ ମହାପ୍ରଭୁଙ୍କର ଯୋଉଥିରେ ଅନ୍ନ ପ୍ରସାଦ ରନ୍ଧା ହୁଏ, ସେ ଚୁଲିରେ ଆଜ୍ଞା ସାତଟା ମୁହଁ, ସାତଟା ହାଣ୍ଡି ଏକା ସାଙ୍ଗରେ ବସିବ। ଉପରକୁ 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 ଉଠିବ, ସାତ ଥାକ ହେଇକି ଶେଷକୁ ଆଜ୍ଞା ଗୋଟିଏ ହାଣ୍ଡି ବସିବ। ଶୁଣିଲେ ମୋ ମା ମାନେ, ଆମେ ଓଡିଆ ଗୁଡାକ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ପଡିଛେ। ମହାପ୍ରଭୁ ଆମ ଓଡିଆଙ୍କୁ ଆଜ୍ଞା ଭଲ ପାଆନ୍ତି। ଯୋଉ ଜଗନ୍ନାଥଙ୍କ ସେବାରେ ପ୍ରତ୍ୟେକ ଦିନ ଜଗନ୍ନାଥ ଆଜ୍ଞା ରୋଷଶାଳାରେ ଯାହା ରୋଷେଇ ହବ, ଯୋଉ ଗଙ୍ଗା ଆଉ ଯମୁନାକୁ ଆମେ ମାନେ ଯାଉଛେ ତୀର୍ଥ କରିବା, ଟିକେ ଗଙ୍ଗାରେ ଗାଧେଇ ପଡିବା, ଟିକେ ଗଙ୍ଗା ଜଳ ଆଣିଲେ ଆମ ଘର ପବିତ୍ର ହେଇଯିବ, ଆମେ ଟିକେ ଗଙ୍ଗା ଜଳ ଛିଞ୍ଚି ଦେଲେ ଆମର ସବୁ ଶୁଭ ହେଇଯିବ। ସେଇ ଗଙ୍ଗା ଆଉ ଯମୁନା ଯୋଡ଼ିଏ କୂଅ ରୂପରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର